କିଏ ଗୁଜିଗେଣ୍ଡା ମାନେ ତମ ଲେଖା ନାନୀ କଣ କହିଲେ? ଗୁଜୁରାଟରେ ଯେଉଁ ଭାଇମାନେ ଯାଇ କାମ କରନ୍ତି ଆମ ଓଡ଼ିଶାରୁ ତାଙ୍କ ସ୍ତ୍ରୀ ମାନେ ଗୋଟେ ବେଶ୍ୟାବୃତ୍ତି କରୁଛନ୍ତି। ତମକୁ ଟିକେ ଲଜ୍ଜା ଲାଗୁନି? ସାରା ଓଡ଼ିଶାର ନାରୀମାନଙ୍କୁ ଏମିତି ଅପମାନ କରୁଛନ୍ତି, ନିନ୍ଦିତ କରୁଛନ୍ତି, ଲାଞ୍ଛନା ଲଗାଉଛନ୍ତି। କିଏ ଗୁଜିଗେଣ୍ଡା ତମକୁ ଲାଜ ଲାଗୁନି? ଆମକୁ ତ ବହୁତ ଖରାପ ଲାଗୁଛି। କାହିଁକି ନା ଯଦି ଆମେ ନାରୀଙ୍କୁ ସମ୍ମାନ ନ ଦେଇ ପାରିବା ତାହେଲେ ଆମେ କାହାକୁ ଦେବା? ଇଏ ନାରୀ ନା ରାକ୍ଷସୀ ନା ଇଏ ସୁପଣେକା? ନାକ କାଟି ଦିଆଯାଉ ନା କଣ କହୁଛ ଗେଣ୍ଡାଳିଆ? ତମେ ତ କିଛି କହିବନି, କାରଣ ଯେହେତୁ ତମ ଦଳୀୟ ତମେ କଲେ ଲୀଳା, ଆଉ ଯିଏ କହିବ ଗାଣ୍ଡିରେ କିଳା। କଥାରେ ଅଛି ନା, ତମେ ଯେହେତୁ ତମ ଦଳୀୟ ତେମେ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇବ। ଆଉ ନବୀନ ବାବୁ କୁହନ୍ତି ନା ବିଜେପି ରାଇଜରେ ବହୁତ ଅରାଜକତା ବଢ଼ିଯାଇଛି, ବହୁତ ରେପ୍ କେସ୍ ବଢ଼ିଯାଇଛି, ନାରୀମାନେ ସୁରକ୍ଷିତ ନାହାନ୍ତି। କିଏ ନବୀନ ବାବୁ? ତମ ଦଳୀୟର ଏ ଯେଉଁ ଲେଖାନାନୀ ଅଛନ୍ତି ଆଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ? ଦୟାକରି ଟିକେ ସାର୍ବଜନୀନ କରିବେ କି ନା ମୌନ ରହିବେ? ଆପଣଙ୍କ ଦଳୀୟ ବୋଲି ଦେଖିବାର ସମୟ ରହିଲା। ଓଡ଼ିଶାବାସୀ ଆପଣ ବିଚାର କରିବେ ଲେଖାନାନୀଙ୍କ ଉପରେ ନବୀନ ବାବୁ କି ଆକ୍ସନ୍ ନେଉଛନ୍ତି। ଯଦି ଏ କଥାରେ ସହମତ ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ଅଧିକାଂଶରେ ସେୟାର ହେଲେ କୁଜିଗେଣ୍ଡା ଆମର ଗାଣ୍ଟି ଜଳାପଡ଼ାଟି ହେବ।